हेलो ଟିକେ ସାଉଣ୍ଡ କମେଇ ଦେବେ। हेलो ଆଗକୁ ନିଅନ୍ତୁ। ଏ ମାଟିର କଳା ସଂସ୍କୃତି ଏମିତି ଉଜ୍ଜୀବିତ ହେଇଥାଉ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ଷାର ତାଣ୍ଡବ ଲୀଳା ସତ୍ତ୍ୱେ ବି ଆଜି ଏଠାରେ ଆପଣ ପରିବେଷଣ କଲେ, କଥା ରଖିଲେ। ଯାହା ହଉ ଆପଣମାନଙ୍କର ଏମିତି ସମାଧାନ, ଏମିତି କଳା ସଂସ୍କୃତି ଆଗକୁ ଆପଣମାନେ ବଢ଼େଇ ନିଅନ୍ତୁ। ଆପଣମାନଙ୍କୁ କେବଳ ଏତିକି ଆମେ ଧନ୍ୟବାଦ ଦେବୁ। ମୋ ତରଫରୁ, ମୋ ଗ୍ରାମବାସୀ ତରଫରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନଙ୍କର ଦେଇଥାନ୍ତୁ। ଆପଣ ଏମିତି ମାଟିର କଳା ସଂସ୍କୃତିକୁ ଚତୁଃପାର୍ଶ୍ୱରେ ଉଜ୍ଜୀବିତ କରି ରଖିଥାନ୍ତୁ। ଆଜ୍ଞା ସନାତନ ବାବୁଙ୍କୁ ଟିକେ ଆଶୀର୍ବାଦ ରଖିଥାନ୍ତୁ। ଠିଆ ଠିଆ ଟିକେ ଏ ସନାକୁ ଠିଆ ରୁହ ଟିକେ